हाय फ्रेंड, गुड मॉर्निंग। आपण म्हणजे तुषार पिंकी ऑफिशियल यूट्यूब चैनल रे स्वागत। ମୁଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଭାବୁଛି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା ତ ପ୍ଲିଜ୍ ଚ୍ୟାନେଲ କରିକି ଲାଇକ୍ ସେୟାର କମେଣ୍ଟ କରିବା ଲାଗି ବିଲକୁଲ ବି नहीं भूलिए। ଭିଡ଼ିଓଟାକି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଜି ସକାଳୁ ନା ଏଠି ଟାଇମ୍ ହେଇଗଲା ସାଢ଼େ 11ଟା। ତ ଯେତେବେଳେ ମୁଁ କରିଥିଲି ରୋଷେଇ ଷ୍ଟାର୍ଟ କାହିଁକିନା ସକାଳୁ ମୋର ଅଧା ରୋଷେଇ ସରିଯାଇଥିଲା ନା ଡାଲି ତରକାରୀ ତରକାରୀ ସବୁ। ପୁଅ ଆଜି ଭାତ ନେଲା ସ୍କୁଲକେ ତ ଏକା ସାଙ୍ଗେ କାଲି ତରକାରୀ କରିଦେଇଥିଲି ନା ତ ଏଇଟା ଖାଲି ଭାତ ରୋଷେଇ କରିବାର ଥିଲା ଆଉ ସେ ଶାଗ ଭଜା ମାନେ ତ ମୁଁ ଏପଟେ ଡେରିରେ କହିଛି ମୁଁ ନା ସାଇଡ଼ରେ ଭାତ ପାଣି ପକାଇ ଦେଇଛି ଆଉ ଶାଗ କାଟିକିନା କୋବି ଶାଗଟା ତ ଟିକେ ସିଝେଇ ଦେଇକି ନେଇକି ତେଲ ପନିଲେ କୋବି ଶାଗଟା ତ ଏଇଟା ଖାଲି ରୋଷେଇ କରିବାର ଥିଲା। ତ କୋବି ଶାଗ ସିଝେଇଦେଲି ଆଉ ମୋର ଭାତ ପାଣି ବି ନା ଗରମ ହେଇଯାଇଥିଲା ନା ତ ଚାଉଳ ଧୋଇକି ଆଣିକି ପକେଇ ଦେଉଛି। ଆଉ କମ୍ ରୋଷେଇ କରିବାର ଥିଲେ ନା ଡେରିରେ ରୋଷେଇ କଲେ ଆଉ ଥଣ୍ଡା ଏତେ ଜୋରରେ ହେଉଛି ଯେ ବହୁତ ଜଲ୍ଦି ରୋଷେଇ କରିକି ରଖିକି ମାନେ ଖାଇଲା ବେଳେ ପୁରା ବହୁତ ଥଣ୍ଡା ହେଇଯାଇଛି। ଆଜି ନା ସକାଳୁ ମୁଇଁ ଡାଲିଟା ଆଉ ତରକାରୀ ପତ୍ର ଏକା ସାଙ୍ଗେ କରିଦେଇଥିଲି କେତେ ଡବଲ ଡବଲ କରିକି କହିଥିଲି ସବୁଦିନ। ଆଉ ତ ମୁଁ ଶାଗଟା ସିଝେଇ ଦେଇଛି ଆଉ ଚାଉଳ ବି ପକେଇ ଦେଇଛି ତାପରେ ନା ଶାଗରେ ମୋତେ ପକାବାର ଥିଲା ବାଇଗଣ ତ ମୋତେ ବାଇଗଣ କାଟିକି ବାଇଗଣ ଭାବିନି ଶାଗରେ ଏକା ସାଙ୍ଗେ ସିଝେଇ ଦେଇଛି ଆଉ ପରେ କେତେ କରିଥିଲି କହିବି। ମାନେ ମୁଁ ବାଇଗଣକୁ କାଟି ଦେଇଛି ଶାଗରେ ପକାବାର ଲାଗି। ଗୋଟେ ବାଇଗଣ ଆଣିଥିଲି ଭାବ କମ୍ ହେବା କିନ୍ତୁ ଆଉ ଗୋଟେ ପିସ୍ ଥିଲା କାଲିର ମାନେ ବହୁତ ବଡ଼ ବାଇଗଣ ହେଲା କିଛି ଜିନିଷରେ କମ୍ ପକାବାର ଥିଲେ ଖଣ୍ଡେ ଖଣ୍ଡେ ପଡ଼ିଯାଏ ଏମିତି। ତ ଖଣ୍ଡେ ଥିଲେ ବି ସେଟାକେ ବି ପକେଇ କିଛି କହିନି ଆଉ ପଛେ ଆଉ ଖରାପ ହେଇଯିବା କହିକି। ଆଉ ଗୋଟେ ବାଇଗଣ କାଟି ସାରିଲା ପରେ ଯେତେ ତଳେ କାଟିିଥିଲି ଚୋପା ମାନେ ପଡ଼ିଥିଲା ନା ସବୁ ନେଇକି ସାଇଡ଼୍ କରିଥିଲି ଚାମଚ ଧୋଇକି ଆଣିକି ଭାତ ଯୋଡ଼େଇକିନା ଚାଉଳ ପକେଇଛି ତ ତଳେ ପକାଲା ପରେ ନା ଚାମଚ ଭାତରେ ନେଇ ଲଗେଇ ଦେଇଥିଲି ତ ଚାମଚରେ ଟିକେ ଲଗେଇଦେଲି। ଆଉ ମାନେ ମୋ ଶାଗ ନା ଟିକେ ହାଲକା ସିଝି ଆସିଥିଲା ନା ସେଥିଲାଗି କାଟିକି ଆଉ ଭଲ ଭାବେ ଫୁଟି ଯାଇଥିଲା ନା ଶାଗଟା ବି ଶାଗରେ ପୁରା କମ୍ ପାଣି ଦେଇଛି ଅଳ୍ପ ଟିକେ ବେଶୀ ପାଣି ଦେଇକି ଏମିତି ଶାଗକେ ସିଝାବାନି ନା ତ ସେଥିଲାଗି ତାକୁ ବେଶୀ ପାଣି ଦେଲେ ନା ପାଣିଚିଆ ପାଣିଚିଆ ଲାଗିଯିବ। ଆଉ ଏଇଟା କାଟିକି ନେଇଥିବା ବାଇଗଣ ସେଥିରେ ପକାଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକିନା ଏସବୁକୁ ଭଲ ଭାବରେ ସିଝେଇଲି କାହିଁକି ନା ଲୁଣଟା ପକାଇଥିଲି ଲୁଣଟା ପକାଇଲେ ଜଲ୍ଦି ସିଝିବ ଆଉ ମୋତେ ଯେନ୍ ଅଳ୍ପ ଟିକେ ପାଣି ଦେଇଥିଲି ଶାଗରେ ସେଇଟା ବି ମୁଁ ବାହାରେ ନେଇଥିଲି ସେଥିଲାଗି ଲୁଣଟା ପକେଇ ଦେଇଛି କହିଲି ଆଉ ଲୁଣଟା ପକେଇ ଦେଇଛି। ଲୁଣ ପକେଇକି ବାଇଗଣ ପକେଇକି ଭଲ ଭାବରେ ତାକୁ କି ଆଉ ବାଇଗଣ ଭଲସେ ସିଝିବା ପର୍ଯ୍ୟନ୍ତ ଛାଡିନି ଆଉ ମାନେ ମୁଁ ଏଇଟା ଆଜି ବନଉଛି କାଣା ଯେ କହିବି। ଦେଖି ମୁଁ ନା ଭଲସେ ଛୋଟ ଛୋଟ ପିସ୍ କରିକି କାଟିକି ଧୋଇ ଦେଇଥିଲି। ଆଉ ଭିତରୁ ସବୁ ମଞ୍ଜି କାଢ଼ି ଦେଇଥିଲି ତାପରେ ଏଟାକୁ ମୋତେ ଛୋଟ ଛୋଟ କରିକି କାଟିବାର ଥିଲା ଏଟାକୁ ଭଜା ବନାବାର ଥିଲା ତ ସେଥିଲାଗି ଏଟାକୁ ମୁଁ ଛୋଟ ଛୋଟ କରି କାଟିଛି ଆଉ ଭାତ ବି ମଧ୍ୟ ପୁରା ବଢ଼ିଆ ଭାବରେ ଫୁଟୁଛି ଆଉ ଭାତ ଫୁଟିଲା ବୋଲି ନା ବହୁତ ବଢ଼ିଆ ଲାଗ୍ସି ଦେଖିବାର ଲାଗି ତ ମୁଁ ନା ଭାତ ଫୁଟିଲା ବେଳେ ପାଖରେ ଥାଇକି ଏକା ଏଇଟା ଦେଖ ମାନେ ଭଲ ଲାଗ୍ସି ଭାତ ରୋଷେଇ କଲାବେଳେ ପାଖରେ ଥିଲେ ଆଉ ମାନେ ପାଖରେ ଥାଇକି ସବୁ କାଟି ଦଉଛି ଯେମିତି ଭଜା କରବାର ଥିଲା ସକାଳୁ ଡାଲି ତରକାରୀ ହେଇଯାଇଥିଲା ଶାଗ ଭଜା ଆଉ ଭାତ ବନାବାର ଥିଲା ସେଥିଲାଗି ଆଜି ମୁଁ ରୋଷେଇଟା ଡେରିରେ କରିଥିଲି। ଆଉ କାଟି କାଟି ମୋର ଭାତ ବି ନା ହେଇଯାଇଥିଲା ତ ମୁଁ ଭାତ ଗାଳିଛି ଆଉ ଚାଉଳ ପକାଲା ପରେ ନା ଟିକେ ଚାଉଳ ଆଜି ତଳେ ପଡ଼ିଯାଇଥିଲା। ଆଉ ସେ ଭାତ ଗନ୍ତିରେ ଏକା ଚାଉଳଟା ଲାଗି ତ ମୁଁ କହିଲି ତାହାରେ ଛାଡ଼ିଦେମି ତାପରେ ଭାତ ଗାଳିନି ଆଉ ଏତେ ତରତରରେ ନା ହାତରେ ସେଟା କରିନି ସେଥିଲାଗି ଭାତ କପଡ଼ା ଦେଇକି ଏମିତି କରିଦେଲି। ଆଉ ମୁଁ ଭାତ ଗାଳି ଦଉଚେ ଭାତ ଗାଳିଲେ ବି ନା ହେଲେ ଭାତର ପାଣିଟା ବାହାରେ କିଛି ମିଶିଲେ କେଜାଣି ଖରାପ ହେଇଯିବ ସେଇଟା ମୁଁ ଭାତ ଗାଳିଲି ଗଲିନି ସେମିତି ପାଣିକେ ଆଉ ଭାତଟା ଟିକେ ନା ଗରମ କମ୍ ଆଞ୍ଚରେ ବସେଇ ଦେଇଥିନି ଆଉ କଡ଼େଇକେ ଧୋଇକିନା ଶାଗ ରୋଷେଇ କରିବାର ଲାଗି କଡ଼େଇକେ କରିଦେଲି ଗରମ କାହିଁକିନା ମୋ ଶାଗଟା ସିଝି ଯାଇଥିବା ନା ଭଲ ଭାବେ ଆଉ ଶାଗଟା ମୋର ବସିଛି ଭାତ ଗାଳିବାର ଆଗରୁ ଦେଖିଥିଲି ଯେ ଶାଗଟା ସିଝି ଆସିଥିଲା ନା ଟିକେ ଅଳ୍ପ ଥିଲା ସେଥିଲାଗି ଶାଗ ଲାଗି ସବୁ ଫୁଟଣ ସବୁ ରେଡ଼ି କରିଦେଇକି ରହିଛି। କଡ଼େଇ ବସେଇ କଡ଼େଇରେ ପକେଇଦେଲି ତେଲଟା ଗରମ ହେଇଗଲା ପରେ ନା ସେଥିରେ ପକେଇ ଦେଇଥିଲି କିଛି ସୋରିଷ ମାନେ ପତଳା କଢ଼େଇ ନା ବହୁତ ଜଲ୍ଦି ହେଇଯାଏ ଗରମ ତ ସେଥିରେ ପକେଇଦେଲି ସୋରିଷ ସୋରିଷ ବି ମୋର ଭଲ ଭାବରେ ଫୁଟିଗଲା ନା ଆଉ ସୋରିଷ ପକାଇଲେ ମୋତେ ବହୁତ ଭଲ ଲାଗେ ସୋରିଷରେ ନା ମୁଁ ସବୁଦିନ ପୋଡ଼ି ହେସି ମାନେ ସୋରିଷ ଫୁଟିଲା ବେଲେ ନା ସବୁ ମୋର ଦେହକେ ଛିଟକି ଆସି ଏମିତି ବହୁତ ଡର ଲାଗ୍ସି ସୋରିଷ ପକାଇଲେ ବହୁତ କମ୍ ପକାସି ସୋରିଷ ସବୁ ଜିନିଷରେ ବେଶୀ ଜିରା ଏକା ଫୁଟାସି କି ଫୁଟଣ ଏକା ଫୁଟାସି ଏସବୁ ଫୁଟଣ ସବୁ ପକାଇ ସାରିଲା ପରେ ଭଲ ଭାବେ ଭାଜି ହେଇଗଲା ପରେ ନା ତାପରେ ମୁଁ କାଟିକି ଟମାଟୋ ବି ପକାଇକି ତାକୁ ଭଲ ଭାବେ ମିକ୍ସ କରିଦେଉଛି।
ଭଜା ଲାଗି ସବୁ ଜିନିଷ ରେଡ଼ି କରିଥିଲି। ଭଜା ଲାଗି ନେଇ କାଟି ଥୋଇଥିଲି ପିଆଜ, ତ ପିଆଜ କାଟିଲି ମୁଁ ପିଆଜ ଟିକେ ଧୋଇଦେଲେ ତେଲରେ ମଝିରେ ମଝିରେ ଫୁଟଣ ଟିକେ ଚଲାଉଛି, ତଳେ ଲାଗିଯିବ ଶାଗରେ ମୋର ବହୁତ ଭାବେ ସିଝିଯାଇଥିଲା ନା। ଆଉ ଟମାଟୋ ପକାଇଛି ନା, ଟମାଟୋ ତ ଭଲ ଭାବେ ମାନେ ବିଲିଲା ପରେ ତା ଶାଗକୁ ପକାନ୍ତି ଚାହିଁନି ଆଉ ଦେଖୁନ ଟମାଟୋ ଆମର ବିଲିକିନା ତ କଡ଼େଇକି ଶାଗ ଆଣିକି ପକାଇନି ଆଉ ତାକୁ ଶାଗ ଟିକେ ପାଣି ଥିଲା ସେ ପାଣି ବି ପକାଇଦେଲି। ପାଣିଟା ପୁରା ଦେଖୁନ ବହୁତ କମ୍ ଥିଲା। ଆଉ ସେଇଠୁ ମିକ୍ସ କରି ଆଉ ଥରେ ଗରମ କରିଦେଲି ଗୋଟେ ଭଜା ଭାତ ଲାଗି। ଆଇନ ଶାଗକୁ ମୁଁ ଚଲେଇ ଦଉଛି। ଶାଗକୁ ପକାଇକିନା ଭଲ ଭାବେ ମିକ୍ସ କରିଦେଉଛି ଫୁଟଣ ସାଙ୍ଗରେ ମିକ୍ସ ନୁହେଁ ତ ଶାଗରେ କୁଚି ଦେଇକିନା ମିକ୍ସ କରିଦେଉଛି। ଆଉ ବାଇଗଣଟା ବି ଏମିତି ଥିଲା ତ ଟିକେ ଏମିତି ଡଙ୍କିରେ ଏମିତି କରିଦେଇକିନା ଛେଚିଦେଲେ ସବୁ ମିକ୍ସ ହେଇଯାଏ। ତ ସବୁଟା ମିକ୍ସ କରି ଆଉ ସାଇଡ଼ରେ କଡ଼େଇ ମୁଁ ଗରମ କରିଦେଇଛି। ଆଉ ମଝି ମଝି ଶାଗକୁ ଚଲଉଛି ଯେହେତୁ ନେଇଗଲା ତଳେ ସିଝେଇଛି ଆଗରେ ତ ମୋତେ ବେଶୀ ଟାଇମ୍ ତାକୁ କଷା କରିନଥିଲି। ଫୁଟଣ ମାନେ ଭଲ ଭାବେ ଖାଲି ହେଇଯିବ ଆଉ ଅଳ୍ପ ଟିକେ ପାଣି ଅଛି ନା ପାଣି ଅଂଶଟା ମରି ସାରିଲା ପରେ ମୋ ଶାଗଟା ହେଇକି ପାରିବି। ଆଉ ଏଇନା ଆର କଡ଼େଇରେ ବି ଆମେ ତେଲ ଗରମ କରିଦେଇଛୁ। କଡ଼େଇଟା ଗରମ ହେଇଯାଇଥିଲା ନା ତ ସେଥିରେ ତେଲ ପକାଇଦେଲି। ଆଉ ଏଇନେ ଦେଖ ମୋ ଶାଗଟା ପୁରା ହେଇଗଲା ନା ଏଥିରେ ମାନେ ପୋତି ସାଗ ନା ଏମିତି କେବେ ଖାଲି ତ ଭଲ ଲାଗେ ଆଉ ନା କିଛି ବାଦାମର ପେଷ୍ଟ ଦେବି ନା ଆଉ ଭଲ ଲାଗେ। ତ ଆଜି ଖାଲି କୋବି ଶାଗ କରିଛି ବାଦାମ ପେଷ୍ଟ ନେଇ ପକେଇ ଆଉ ତ ସବୁବେଳେ ନା ବାଦାମ ପେଷ୍ଟ ଏମିତି ଖାଲିଟା ଦେଲି ମଝିରେ ମଝିରେ ଟିକେ ଚେଞ୍ଜ କଲେ ତ ଭଲ ଲାଗୁଛି। ଆଉ ମୁଁ ତ କୌଣସି ଭାତ ବି ବିଲକୁଲ ନେଇ ଖାଏ ଖାଲି ରୋଷେଇ କରିଛି। ସାଧା ବେଳେ ବିଲକୁଲ ବି ଭଲ ନାଇଁ ଲାଗେ। ଆଉ ଖାଏ ବୋଲି ଟିକେ ଖାଲି କଲରା ଶାଗ ଖାଇଛି କି ମାଖନ ଶାଗ ଟିକେ ଖାଇଛି। ଆଉ କିଛି ଶାଗ ବି ନେଇ ଖାଏ ମାନେ ମୋର ବାଇଚାନ୍ସ ଖାଇଛି ଇଚ୍ଛା ଥିଲେ। ଆଉ ଗୋଟେ ଶାଗ ଭଲ ମିକ୍ସ କରିନି ଆଉ ଶାଗଟା ମୋର ହେଇଯାଇଛି ନା ଦେଇକି ମୁଁ ଶାଗ କରିଦେଇଛି ସାଇଡ୍। ଆଉ କଡ଼େଇ ଇଏ କରିଦେଇଛି ମାନେ ଆର ସାଇଡ୍ ଗ୍ୟାସଟା ନା ପୁରା ସ୍ଲୋ ଚାଲୁଛି ଆମର ତ ଏଇ ଗୋଟେ ସାଇଡରେ ରୋଷେଇ କରିବା ଲାଗି ବହୁତ ପଡୁଛି। ଆର ସାଇଡରେ ନା ଛୋଟିଆ ମୋଟିଆ ଜିନିଷ ପିଆଜ ଆସୁଛି ତ ହେଇଯାଉଛି। ଆଉ ବି ରୋଷେଇ କରୁଛି ତ ଡେରି ଲାଗୁଛି ମୋର। ତାପରେ ମୁଁ ଫୁଟଣ ପକେଇକି କରିଦେଇଛି। ଫୁଟଣ ସବୁ ପକେଇକି ସବୁ ପିଆଜ ରସୁଣ ଅଦା ସବୁ ପକେଇକି ଭାଜି ଦେଇଥିଲି ତ ଭାଜି ହେଇଗଲା ନା କାଟିକି ନେଇଥିବା ସବୁ ଅମୃତଭଣ୍ଡା କି ପକେଇଦେଲି। ଆଉ ତ ଆଜି ମୁଁ ଅମୃତଭଣ୍ଡାର ଭଜା ବନାଉଛି ମାନେ ବିନା ମସଲା କି ବିନା କିଛି ବି ନେଇ ଦେଇକି ଖାଲି ହଳଦୀ ଲୁଣ ଆଉ ଲଙ୍କା ପାଉଡ଼ର ଆଉ ଟମାଟୋ ଦେଇକି ଆଜି ସନ୍ତୁଳା ଆଉ ମାନେ ଅମୃତଭଣ୍ଡା ଟିକେ ମିଠା ମିଠା ଅଂଶ ଲାଗେ ନା ତ ଟିକେ ହେଥିରେ ଟମାଟୋ ପକେଇ ଦେଇକି ଆଉ ଟିକେ ଖାଲି ଏମିତି ଭାଜିଦେମି ଆଉ ତମର ଅଲରେଡ଼ି ହେଇଯାଇଛି ଡାଲି ତରକାରୀ ତ ମୁଁ ଆଜିର ରୋଷେଇ ଏତିକି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ଲାଇକ୍ ସେୟାର କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲିବେ। ଭିଡ଼ିଓଟା କି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ।